ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରାୟ ପ୍ରତ୍ୟେକ ଦିନ ରୋଷେଇ ଘରେ ପିଆଜ ବ୍ୟବହାର କରିଥାଉ। ଆମିଷ ରୋଷେଇ କଲାବେଳେ ପିଆଜକୁ ମସଲା ଭାବେ ବହୁଳ ବ୍ୟବହାର କରିଥାଉ। ଚାଲନ୍ତୁ ଜାଣିବା ପିଆଜର କିଛି ଉପକାରିତା ବିଷୟରେ। କଞ୍ଚା ପିଆଜକୁ ସାଲାଡ ବନେଇ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ। ସେଥିରେ ଥିବା ପୋଷକ ତତ୍ତ୍ୱ ତ୍ୱଚାକୁ ସୁନ୍ଦର ଓ ସୁସ୍ଥ ରଖିଥାଏ। କଞ୍ଚା ପିଆଜରେ ଫାଇବର ଥିବା ଯୋଗୁଁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି କେଉଁ ବ୍ୟକ୍ତିଙ୍କ ନାକରୁ ରକ୍ତ ପଡ଼େ, କଞ୍ଚା ପିଆଜ ଖାଇବା ଦ୍ୱାରା ତାହା ବନ୍ଦ ହୋଇଥାଏ। ଦାନ୍ତ ବିନ୍ଧା କିମ୍ବା ଦାନ୍ତ ମାଢ଼ିରୁ ରକ୍ତ ପଡ଼ିଲେ ଖଣ୍ଡେ ପିଆଜକୁ ଦାନ୍ତରେ ଘଷନ୍ତୁ, ଯାହାଦ୍ୱାରା ଦାନ୍ତରେ ଥିବା ଜୀବାଣୁ ନଷ୍ଟ ହୋଇଯିବେ ଏବଂ ଦାନ୍ତ ବିନ୍ଧା କମ୍ ହେବ। ତା ସହ ରକ୍ତ ପଡ଼ିବା ବି ବନ୍ଦ ହେଇଯିବ ଏବଂ ଦାନ୍ତ ମୂଳ ମଧ୍ୟ ଶକ୍ତ ରହିବ। କଞ୍ଚା ପିଆଜରେ ସଲଫରର ପରିମାଣ ବହୁତ ଅଧିକା ଥାଏ, ଯାହା କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦେଇନଥାଏ। ଫଳରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଆମକୁ ରକ୍ଷା ମିଳିଥାଏ। ପିଆଜ ରସକୁ ଅଳ୍ପ ଉଷୁମ କରି କାନରେ ପକାଇଲେ କାନ ବ୍ୟଥା ଦୂର ହୋଇଥାଏ। ପିଆଜ ରସକୁ ପାଦ ତଳିପାରେ ମାଲିସ କଲେ ମୁଣ୍ଡ ବ୍ୟଥା କମିଥାଏ। ବର୍ତ୍ତମାନ ସମାଜରେ କେଶ ସମସ୍ୟା ଏକ ବହୁତ ବଡ଼ ସମସ୍ୟା ହେଇ ଦେଖାଦେଇଛି। ହେଲେ ପିଆଜ ରସ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ପିଆଜ ରସ ଚୁଟି ନ ଛଡ଼ିବା, ନୂଆ ଚୁଟି ଉଠିବାରେ ସାହାଯ୍ୟ କରିଥାଏ। ଡେଣ୍ଡ୍ରଫ୍ ସମସ୍ୟା ଦୂର କରିବା ସହିତ ଚୁଟିକୁ ସାଇନିଂ ମଧ୍ୟ ରଖିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ପିଆଜର କିଛି ଉପକାରିତା ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ହେଲ୍ଥ ଟିପ୍ସ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।